ଆଜ୍ଞା ଦେଖନ୍ତୁ, ବିଗତ ମୁଁ କାଲି କହିଥିଲି, ଆଜି ବି ଆପଣମାନଙ୍କୁ କହୁଛି, ବିଗତ 3 ମାସ ଭିତରେ ଏଇ କାମଟି ଆରମ୍ଭ ହୋଇଥିଲା। ଗୋଟେ ପାଚେରୀଟି କେମିତି କରାଯାଏ, ତାର ନିଅ ଖୋଳାଯିବ, ନିଅ ଖୋଳାଯାଇ ଫାଉଣ୍ଡେସନ ହେଇକିନା ପାଚେରୀଟାକୁ ଠିଆ କରାଯାଏ। କିନ୍ତୁ ଏଇ ଏଇ ଯେଉଁ ଆପଣ ଯେଉଁ କାମଟି ଦେଖୁଛନ୍ତି, ଏଇଟା 5T ସଚିବଙ୍କ ଅଣ୍ଡରରେ ଯାଉଛି, 5T ସଚିବଙ୍କ ଅଣ୍ଡରରେ ଯାଉଛି, ଯେଉଁଟାକି ଆପଣ ଦେଖୁଥିବେ ଏଇଟା ଗୋଟେ ସ୍କୁଲ, ଏଇଠି ପିଲାମାନଙ୍କର ଭବିଷ୍ୟତ। ଆପଣ ଏଇଠି ବି ଆଜ୍ଞା ବସନ୍ତି 4-5 ଜଣ ବେପାରୀ ବି ବସିଛନ୍ତି। ଆପଣ ଗୋଟେ ପାଚେରୀ କଲେ, ପାଚେରୀ କଲାବେଳେ ଆମେ ମୁହଁ ବି ଖୋଲିଥିଲ ଯେ ଆଜ୍ଞା ପାଚେରୀଟାକୁ ପାଚେରୀ ଭଳିଆ କରାଯାଉ, ଯେମିତିକି ପାଚେରୀଟା ନିର୍ମାଣ କରାଯାଏ ସେଇଭଳିଆ ପାଚେରୀ ନିର୍ମାଣ କରାଯାଉ। କିନ୍ତୁ ସେତିକି ବେଳେ କିଛି ଶୁଣିଲେ ନାହିଁ। ଆଜ୍ଞାମାନେ କ'ଣ କଲେ, ପାଚେରୀଟାକୁ ଆପଣ ନିଜେ ଦେଖୁଥିବେ, ମାଟି ପାଚେରୀ, ସମ୍ପୂର୍ଣ୍ଣ ମାଟି ପାଚେରୀ, ମାଟି ପାଚେରୀଟାକୁ ସେ କ'ଣ କଲେ, ପ୍ଲାଷ୍ଟରିଂ ବଳି ଦେଇକିନା 5T ସଚିବଙ୍କ ନାଁରେ କ'ଣ କଲେ, ରଙ୍ଗ ବଳି ଦେଇକିନା କ'ଣ କଲେ, ଚାଲିଗଲେ। ମୁଁ ପାଣ୍ଡିଆନ ମହାସାହବକୁ କହୁଛନ୍ତି, ଆପଣ ହେଲିକପ୍ଟରରେ ଧଡ଼ ଧଡ଼ ହେଇକିନା ବୁଲୁଛନ୍ତି, ଫଡ଼ ଫଡ଼ ହେଇକିନା ବୁଲୁଛନ୍ତି, ଆପଣ 700 କୋଟି ଟଙ୍କା ଆପଣ ଓଡ଼ିଶାର ଆତ୍ମସାତ କରିସାରିଲେଣି। ଆପଣଙ୍କୁ ଏଇଟା ଆପଣଙ୍କମାନଙ୍କ ମାଧ୍ୟମରେ କହୁଛନ୍ତି, ଇଏ ହେଉଛି ପାଣ୍ଡିଆନଙ୍କ କାମ, ଇଏ ହେଉଛି ପାଣ୍ଡିଆନଙ୍କ କାମ, ଯେଉଁଠିକି 3 ମାସରେ ଯାଉନି ଆଜ୍ଞା, ଘଣ୍ଟେ ବର୍ଷା, ଗୋଟିଏ ଘଣ୍ଟା ବର୍ଷାରେ ଆଜ୍ଞା ରାତିରେ ପାଚେରୀଟା ଭାଙ୍ଗିଗଲା। ଭାଗ୍ୟ ବଲ କୁହନ୍ତୁ, ଦିନ ବେଳେ ଏଇ ଅଘଟଣ ହେଇନି, ଯଦି ଦିନ ବେଳେ ଅଘଟଣ ହେଇଥାନ୍ତେ ବହୁତ ବଡ଼ ଅଘଟଣ ହେବାକୁ ଯାଇଥିଲା। ପାଣ୍ଡିଆନ ବାବୁ କ'ଣ କରୁଛନ୍ତି, ଖାଲି ପଇସା ଫୋପାଡ଼ି ଚାଲିଛନ୍ତି, ତାଙ୍କର ବାପର ପଇସା ଭଳିଆ ପଇସା ଫୋପାଡ଼ି ଚାଲୁଛନ୍ତି, ଦଲାଲ କଣ୍ଟ୍ରାକ୍ଟର, ଚୋର କଣ୍ଟ୍ରାକ୍ଟର ମାନଙ୍କୁ ପଇସା ଫୋପାଡ଼ି ଯାଉଛନ୍ତି। କିନ୍ତୁ ପଇସାର କିଏ କ'ଣ, ସେଇଟା ତାଙ୍କ ବାପର। ଆପଣ ଜାହାଜରେ ବୁଲୁଛନ୍ତି, ଫଡ଼ ଫଡ଼ ହେଇକିନା ବୁଲୁଛନ୍ତି, ଯାହାଫଳରେ କି ଆପଣଙ୍କ ଫଡ଼ ଫଡ଼ ଆବାଜରେ ଆମର ଆଜି ଏଇ ଅବସ୍ଥା ହେଉଛି। ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ, ତୁରନ୍ତ 5T ସଚିବ ସେକୁ ଓଡ଼ିଶାରୁ ବିଦା କରାଯାଉ, ଏବଂ 5T ସଚିବଙ୍କ ଅଣ୍ଡରରେ ଯେତେ ବି କାମ ହୋଇଛି ଆଗେ ତାକୁ ଭଲ ଭାବରେ ଇନକ୍ୱାରି କରାଯାଉ, କେଉଁ ଭଳିଆ କର୍ମ ହୋଇଛି, କାହା ଦ୍ୱାରା କାମ କରିଛି। ଆଜି ଆଜ୍ଞା ଦୁଃଖର ବିଷୟ, ଆଜି ଆମର ମନ୍ତ୍ରୀ ଜଣେ କିଏ ଟୁକୁନି ସାହୁ ମହୋଦୟ ସିଏ ଆଜି ହିସାବ ଦେଇଛନ୍ତି ଯେ ପାଣ୍ଡିଆନ ମହାସାହଙ୍କର 50-30 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମ୍ୟାଡ଼ାମ ମହାଶୟ, ଆପଣ ଆଗେ ଟିକେ ଭଲରେ ଅଙ୍କ କଷିକିନା ଦେଖନ୍ତୁ କେତେ ଟଙ୍କା ଆପଣଙ୍କ ଜାହାଜରେ ସରୁଛି, ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ଓଡ଼ିଶାର ନେତାମାନଙ୍କୁ କ୍ରୀତଦାସ କରି ଘରେ ବସାଯାଉଛି, ଯେଉଁଠିକି ଓଡ଼ିଶାରେ ତାମିଲ ରାଜନୀତି ଆମେ ଆମ ଜୀବନରେ ଯେଉଁଟା ଦେଖିନଥିଲେ, କ୍ରୀତଦାସ ଯେମିତି ଶାସନ କରୁଥିଲେ, ଆସି କ୍ରୀତଦାସ ଯେତେ ଯେଉଁ ନୀତି ଯେଉଁ ଥିଲା ଓଡ଼ିଶାରେ, ବର୍ତ୍ତମାନ ପାଣ୍ଡିଆନ ମହାସାହ କ୍ରୀତଦାସ ମନ୍ତ୍ରୀମାନଙ୍କୁ କରି ଘରେ ବସେଇକିନା ନିଜେ ବାହା ବାହା ଶୁଖିଲାଟାରେ ବାହା ବାହା ଦଲାଲ ଚୋରଙ୍କୁ ପୋଷୁଛନ୍ତି।